ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ପି ୱାନ୍ ଶ୍ରୀକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାପି ଗଣେଶ ପୂଜା ସମସ୍ତଙ୍କୁ। ଆପଣମାନଙ୍କ ପାଖକୁ ବ୍ରତ ପାଇଁ ଗୋଟିଏ ନୂଆ ରେସିପି ନେଇକି ଆସିଛି। ଇଏ ହେଉଛି ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି। ଆପଣମାନେ ସମସ୍ତେ ଓଷା ବ୍ରତରେ ଅରୁଆ ଅନ୍ନ ଖାଇକି ବୋରିଂ ହେଇଯିବେଣି ନା? ସେଇଥିପାଇଁ ଚାଲନ୍ତୁ ଗୋଟିଏ ନୂଆ ରେସିପି ବନେଇବା, ଭେଜିଟେବୁଲ୍ ଖିଚଡ଼ି। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ପି ୱାନ୍ ଶ୍ରୀକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍, ଚାଲନ୍ତୁ ବନେଇବା। ଭେଜିଟେବୁଲ୍ ଖିଚଡ଼ି ପାଇଁ ମୁଁ ଏଇଠି ଭେଜିଟେବୁଲ୍ସ ନେଇଛି ଆଳୁ, ଫୁଲକୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର ଆଣ୍ଡ ସୋୟାବିନ୍। ଚାଲନ୍ତୁ ପ୍ରସ୍ତୁତ କରିବା। ଗୋଟିଏ ପ୍ରେସର୍ କୁକର୍ରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍, ନହେଲେ ତ ଘିଅ ନେବା। ତାହା ଗରମ ହେଲେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, 2ଟା ଗ୍ରୀନ୍ ଚିଲି, ଗୋଟିଏ ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ, ଲଙ୍ଗ 2ଟା, ତେଜପତ୍ର ଗୋଟେ ପକାଇଦେବା। ତାକୁ ଟିକେ ଚାମଚରେ ଫ୍ରାଏ କରିନେବା। ତାପରେ ସେଇଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହିଙ୍ଗ ଦେବା। ହିଙ୍ଗ ପକାଇଲା ପରେ ସେଥିରେ ଆମେ ନେଇଥିବା ସୋୟାବିନ୍ ଆଉ ସବୁ ଭେଜିଟେବୁଲ୍କୁ ପକାଇକି 2ରୁ 3 ମିନିଟ୍ ଯାକେ ଭଲ ଭାବରେ ଭାଜି ନେବା। ଭାଜି ହୋଇସାରିଲା ପରେ ଆମେ 8ରୁ 10ଟି କାଜୁ ଓ 8ରୁ 10ଟି କିସମିସ୍ ସେଇଥିରେ ପକାଇକି ଭଲ ଭାବରେ ଆଉ ଟିକେ ଭାଜି ନେବା। ହେଇସାରିଲା ପରେ ସେଇଥିରେ ଆଉ ଗୋଟିଏ ଟମାଟୋ କାଟିକି ପକାଇବା। ଟମାଟୋ ପଡ଼ିସାରିଲେ ତାପରେ ମୁଁ ଏଇଠି ନେଇଛି 2 ଗ୍ଲାସ୍ ଇଣ୍ଡିଆନ୍ ଗେଟ୍ ବାସୁମତୀ ଚାଉଳ। ତାକୁ ମୁଁ 15 ମିନିଟ୍ ପୂର୍ବରୁ ଭଲ ଭାବରେ ଧୋଇକି ପାଣିରେ ଭିଜେଇକି ରଖିଦେଲି। ଆପଣଙ୍କ ପାଖେ ଯଦି ଇଣ୍ଡିଆନ୍ ଗେଟ୍ ବାସୁମତୀ ଚାଉଳ ନାହିଁ, ଆପଣ ପ୍ଲେନ୍ ଚାଉଳ ମଧ୍ୟ ନେଇପାରିବେ। ତାପରେ ସେଇଥିରେ 2 ଟେବୁଲ୍ ସ୍ପୁନ୍ ସଲ୍ଟ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିନେବେ। ଆପଣ ଯଦି ମିଠା ଖିଚଡ଼ି ପସନ୍ଦ, ତାହେଲେ ଆପଣ ଏଇଠି ଆପଣଙ୍କ ଟେଷ୍ଟ ଅନୁଯାୟୀ ଚିନି ଦେଇପାରିବେ। ବଟ୍ ମୁଁ ଏଇଠି ପ୍ଲେନ୍ କରିଛି, ମୁଁ ସେଇଥିପାଇଁ 1 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଆଉ ମୁଁ ଏଇଠି 2 ଗ୍ଲାସ୍ ଚାଉଳ ନେଇଛି, ସେଇଥିପାଇଁ ମୁଁ 4 ଗ୍ଲାସ୍ ପାଣି ଦେବି। ଆପଣ ଯେତିକି ପରିମାଣରେ ଯେଉଁ ଗ୍ଲାସ୍ ମାପରେ ଚାଉଳ ନେବେ, ସେଇଥିରେ ଆପଣ ଡବଲ୍ ପାଣି ଦେବେ। ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣି। ମୁଁ ଏଇଠି 2 ଗ୍ଲାସ୍ ଚାଉଳ ନେଇଛି, ସେଇଥିପାଇଁ 4 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ କିଛି ଧନିଆ ପତ୍ର ତା ଉପରେ ପକାଇକି ଆମେ ତା କଭର୍ ବନ୍ଦ କରିଦେବା। କଭର୍ ବନ୍ଦ କରିସାରିଲା ପରେ 4ଟି ହୁଇସିଲ୍ ଆସିଲା ଯାଏଁ ଅପେକ୍ଷା କରିବା। ହାଇ ଫ୍ଲେମ୍ ଆମେ 4ଟି ହୁଇସିଲ୍ ଦେବା। ତାପରେ ପ୍ରେସର୍ କୁକର୍ ଥଣ୍ଡା ହେଇସାରିଲା ପରେ, ଗ୍ୟାସ୍ ଯାଇସାରିଲା ପରେ ତାକୁ ବାହାର କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଭେଜିଟେବୁଲ୍ ଖେଚୁଡ଼ି ବନିଯାଇଛି। ତାକୁ ଗୋଟିଏ ପ୍ଲେଟ୍ରେ ବାହାର କରିବା। ସେ ତା ସହିତ ଆମର ସାଧା ଡାଲମା ହେଉ କି ସାଧା ବିନା ପିଆଜ ରସୁଣରେ ବୁଟ ଡାଲି ମଟର ତରକାରୀ ହେଉ, ଦେଇକି ଖାଇଲେ ବହୁତ ଟେଷ୍ଟି ଲାଗିବ। ଇଏ ଖେଚୁଡ଼ି ହେଉଛି ଆମ ଦେହ ପାଇଁ ବହୁତ ଭଲ, କାହିଁକି ନା ଏଥିରେ ଆମର ସୋୟାବିନ୍ ଅଛି, କାଜୁ କିସମିସ୍ ଅଛି ଆଉ ହୋଲ୍ ଭେଜିଟେବୁଲ୍ ପଡ଼ିଛି। ଆଜିକାଲି ଛୋଟ ଛୁଆମାନେ ତ ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରନ୍ତିନି। ତାକୁ ଏଇଭଳି ଭାବରେ ବନେଇକି ଦିଅନ୍ତୁ, ସେମାନେ ବି ଜାଣିପାରିବେ ନାହିଁ ଏଥିରେ ଭେଜିଟେବୁଲ୍ ପଡ଼ିଛି ବୋଲିକା। ଆପଣ ତ ରେସିପିଟି ଦେଖିଲେ, କେମିତି ଲାଗୁଛି ତାହା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।